ରେକର୍ଡ ଭାଙ୍ଗିଲା ଶୀତ, ଦାରିଙ୍ଗବାଡ଼ିରେ ପ୍ରଥମ ତୁଷାରପାତ। ଓଡ଼ିଶାର କାଶ୍ମୀର ତଥା ଭୂସ୍ତର୍କ କୁହାଯାଉଥିବା ଦାରିଙ୍ଗବାଡ଼ିରେ ଚଳିତ ଋତୁର ପ୍ରଥମ ତୁଷାରପାତ ହୋଇଛି। ଦାରିଙ୍ଗବାଡ଼ି ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ପଡ଼ିଥିବା ଦେଖିବାକୁ ମିଳିଛି। ରବିବାର ଦିନ 8.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ବେଳେ ସୋମବାର ଦିନ 4.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହ୍ରାସ ପାଇ 4 ଡିଗ୍ରୀ ସେଲସିୟସ୍ରେ ପହଞ୍ଚିଛି ତାପମାତ୍ରା, ଯାହାକି ଚଳିତ ଋତୁର ସର୍ବନିମ୍ନ ତାପମାତ୍ରା ଭାବେ ରେକର୍ଡ କରାଯାଇଛି। ଆଜି ତୁଷାରପାତ ହେବା ଫଳରେ ତୁଷାରପାତ ଦେଖିବାକୁ ଅଞ୍ଚଳରେ ଗହଳି ଚହଳି ଦେଖିବାକୁ ମିଳୁଛି। ଏହିଭଳିକି ତୁଷାରପାତ ପର୍ଯ୍ୟଟକଙ୍କ ମନରେ ଖୁସି ଆଣିଦେଇଛି। ତୁଷାରପାତ ଯୋଗୁଁ ଅଞ୍ଚଳରେ ଜଳ ବୃଦ୍ଧି ପାଇଛି, ହାତ ଗୋଡ଼ କାଲୁଆ ମାରିଯାଉଛି, ଘରୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଜଳ ବୃଦ୍ଧି ପାଇବା ଯୋଗୁଁ ଲୋକ କାମଧନ୍ଦାକୁ ମଧ୍ୟ ଯାଇ ହୁଏ ନାହିଁ। ଗରିବ ଶ୍ରେଣୀ ଲୋକ କାମକୁ ଯାଇ ନପାରି ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକେ ଶୀତରୁ ରକ୍ଷା ପାଇବା ନିଆଁର ସାହାରା ନେଉଥିବା ବେଳେ ଗରମ ପାନୀୟ ଜଳର ବ୍ୟବହାର କରି ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଆଉ କିଛି ଯୁବଗୋଷ୍ଠୀ ସକାଳ ପ୍ରାତଃ ଭ୍ରମଣ କରୁଛନ୍ତି ଏବଂ ଚା'ର ମଜା ନେବା ସାଙ୍ଗକୁ ଚା' ଦୋକାନରେ ଭିଡ଼ ଜମି ରହୁଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହରଙ୍କ ରିପୋର୍ଟ, AKN ନ୍ୟୁଜ୍।